ଗୁଡ୍ ମର୍ଣ୍ଣିଂ ଇଣ୍ଡିଆ। ଆଜି March 1 ରବିବାର। ଆଜିର ନ୍ୟୁଜ୍ ଆମେମାନେ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଷ୍ଟାର୍ଟ ୟୁ ଡେ। ଦୟାକରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ୟୁ ଡେକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଖବର ନମ୍ବର 1, କରୋନା ଭାଇରସ। ଉହାନରୁ ଭାରତ ଫେରିଥିବା 112 ଲୋକ ସଂକ୍ରମିତ ହୋଇନାହାନ୍ତି। ଚୀନର କରୋନା ଭାଇରସ ପ୍ରପୀଡ଼ିତ ଉହାନ ସହରରୁ ଭାରତକୁ ଅଣାଯାଇଥିବା ଲୋକମାନେ ସଂକ୍ରମିତ ହୋଇନଥିବା ଖବର ମିଳିଛି। ସେମାନଙ୍କ ରକ୍ତ ନମୁନା ନେଗେଟିଭ୍ ବାହାରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଚୀନର ହୁବେଇ ପ୍ରଦେଶର ଉହାନ ନଗରୀରେ ଥିବା ପ୍ରାୟ 112 ଭାରତୀୟ ଓ ଅନ୍ୟ କିଛି ପଡ଼ୋଶୀ ଦେଶର ନାଗରିକମାନଙ୍କୁ ଭାରତ ସରକାର ଗତ 27 ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଫେରାଇ ଆଣିଥିଲେ। ସେମାନଙ୍କୁ ଦିଲ୍ଲୀର ଛାଓଲା ଅଞ୍ଚଳରେ ଥିବା ଇଣ୍ଡୋ ତିବତୀୟ ସୀମା ପୋଲିସର କ୍ୟାମ୍ପ ନିର୍ମିତ ଏକ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ରଖାଯାଇଥିଲା। ଏମ୍ସକୁ ପଠାଯାଇଥିବା ସେମାନଙ୍କ ରକ୍ତ ପରୀକ୍ଷା ନେଗେଟିଭ୍ ବାହାରିଥିବା ଜଣାପଡ଼ିଛି। ଏହି ଖବର ସେମାନଙ୍କୁ ପାଇ ସେମାନେ ଆଶ୍ୱସ୍ତି ଆଣିଦେଇଛି। ତେଣୁ ସେମାନେ ଏହି କ୍ୟାମ୍ପରେ ଆଉ କିଛି ଦିନ ରଖାଯିବ। ପ୍ରାୟ 14 ପରେ ସେମାନଙ୍କ ରକ୍ତ ଆଉଥରେ ପରୀକ୍ଷା କରାଯିବ। ଏହି 112 ଜଣଙ୍କ ମଧ୍ୟରୁ 76 ଜଣ ଭାରତୀୟ ହୋଇଥିବା ବେଳେ 36 ଜଣ ବିଦେଶୀ ଅଟନ୍ତି। ଖବର ନମ୍ବର 2, ବିଦ୍ୟୁତ୍ କାତ ପରେ ବଢ଼ିଛି ଶିଳ୍ପତି ଉଦ୍ୟୋଗୀଙ୍କ ଚିନ୍ତା। ମାସକରେ 3 ଇସ୍ପାତ ଉଦ୍ୟୋଗରେ ତାଲା। ବିଦ୍ୟୁତ୍ କାତ ପରେ ବଢ଼ିଯାଇଛି ଶିଳ୍ପ ଉଦ୍ୟୋଗୀଙ୍କ ଚିନ୍ତା। ନିୟମିତ ଭାବରେ ବିଦ୍ୟୁତ୍ ବିଲ୍ ପୈଠ କରୁଥିଲେ ହେଁ ବର୍ଦ୍ଧିତ ବିଲ୍ ସେମାନଙ୍କୁ ବେଶ ବାଧୁଛି। ଗୋଟିଏ ପଟେ କଞ୍ଚାମାଲ ନ ମିଳିବା, ଅନ୍ୟପଟେ ସରକାରଙ୍କ ବର୍ଦ୍ଧିତ ବିଲ୍ ଛାଟ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 80% ଛୋଟ କାରଖାନା ମାଲିକଙ୍କୁ ବେଶ ପ୍ରଭାବିତ କରିଛି। ଗତ ମାସକ ମଧ୍ୟରେ 3 ଶିଳ୍ପ ଉଦ୍ୟୋଗ ବନ୍ଦ ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି IDC କାଲୁଙ୍ଗାର ଅନେକ ଷ୍ଟାଇ ଅଫ୍ ପ୍ରାଇଭେଟ୍ ଲିମିଟେଡ୍, ଶୁଭ ଇସ୍ପାତ ପ୍ରାଇଭେଟ୍ ଲିମିଟେଡ୍ ଓ ବିଶାଲ ଫେରୋ ପ୍ରାଇଭେଟ୍ ଲିମିଟେଡ୍। ଆସନ୍ତା 2-3 ମାସ ଭିତରେ ଆହୁରି ଅନେକ ଶିଳ୍ପରେ ତାଲା ଝୁଲିବାକୁ ଯାଉଛି ବୋଲି ଶିଳ୍ପ ଉଦ୍ୟୋଗୀମାନେ କହିଛନ୍ତି। ସେମାନେ କହିଛନ୍ତି ଶିଳ୍ପ ଉଦ୍ୟୋଗୀ ସଂଘ ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ନିକଟରେ ଶିଳ୍ପମନ୍ତ୍ରୀ ରାଉରକେଲା ଗସ୍ତ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ସଂକ୍ରାନ୍ତୀୟ ପ୍ରଣୟିକ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ବର୍ଦ୍ଧିତ ବିଲ୍କୁ କିପରି ହ୍ରାସ କରାଯାଇପାରିବ ସେ ସମ୍ପର୍କୀୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖବର ନମ୍ବର 3, ଦିଲ୍ଲୀ ହିଂସା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଫେସବୁକ୍ରେ ଅପମାନଜନକ ପୋଷ୍ଟ କଲେ ଗିରଫ ହେଲେ ଅଧ୍ୟାପକ। ଦିଲ୍ଲୀରେ ନାଗରିକତା ସଂଶୋଧନ ଆଇନକୁ ନେଇ ହୋଇଥିବା ହିଂସା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଫେସବୁକ୍ରେ ଅପମାନଜନକ ପୋଷ୍ଟ କରିଥିଲେ ଜଣେ ଅତିଥି ଅଧ୍ୟାପକ। ନିଜର ଏଭଳି ଭୁଲ ପାଇଁ ସିଲଚର କଲେଜରେ ଅତିଥି ଅଧ୍ୟାପକ ଭାବେ କାମ କରୁଥିବା ଯୁବକକୁ ଗିରଫ କରିଛି ପୋଲିସ। ଅଧ୍ୟାପକଙ୍କ ନାଁ ସୌରଦୀପ ସେନଗୁପ୍ତା ବୋଲି ଜଣାପଡ଼ିଥିଲା ବେଳେ ସେ ଆସାମର ସିଲଚରରେ ଜଣେ ଗୁରୁଚରଣ କଲେଜରେ ପାଠ ପଢ଼ାଉଥିଲେ। ଦିଲ୍ଲୀରେ ହିଂସା ପରିସ୍ଥିତି ଉପୁଜିବା ପରେ ସେ ଫେସବୁକ୍ରେ ଏକ ପୋଷ୍ଟ କରିଥିଲେ। ନିଜ ପୋଷ୍ଟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ'ଣ ହତ୍ୟାକାରୀ ବୋଲି କହିବା ସହିତ ସୋମବାର ଉତ୍ତର ପୂର୍ବ ଦିଲ୍ଲୀରେ ଆରମ୍ଭ ହୋଇଥିବା ସାମ୍ପ୍ରଦାୟିକ ହିଂସା ସମୟରେ ଧାର୍ମିକ ତିକ୍ତତାକୁ ନେଇ ସ୍ଲୋଗାନ ଦିଆଯାଇଥିବା ସେ ଦାବି କରିଥିଲେ। ଖବର ନମ୍ବର 4, ମାର୍ଚ୍ଚରେ 8 ରହିବ ବ୍ୟାଙ୍କ ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଲା 3 ବ୍ୟାଙ୍କ ଧର୍ମଘଟ। ମାର୍ଚ୍ଚ ମାସରେ 8 ବନ୍ଦ ରହିବ ବ୍ୟାଙ୍କ। ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନେ 3 ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଥିବାରୁ ଛୁଟି ସଂଖ୍ୟା 11 ବୃଦ୍ଧି ପାଇବାର ସମ୍ଭାବନା ରହିଥିଲା, କିନ୍ତୁ ଏବେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦିଆଯାଇଛି। ୟୁନାଇଟେଡ୍ ଫୋରମ୍ ଫର୍ ବ୍ୟାଙ୍କ ୟୁନିୟନ୍ସର ଆବାହକ ସମ୍ବିତ ମିଶ୍ର ଆଜି ଏହି ସୂଚନା ଦେଇଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ସହିତ କଥାବାର୍ତ୍ତା ଚାଲିଛି ବୋଲି ୟୁନାଇଟେଡ୍ ଫୋରମ୍ ଫର୍ ବ୍ୟାଙ୍କ ୟୁନିୟନ୍ସ ପକ୍ଷରୁ କୁହାଯାଇଛି। ଖବର ନମ୍ବର 5, ଟ୍ରମ୍ପଙ୍କ ଗୁଜରାଟ ଗସ୍ତ ସମୟରେ ଖର୍ଚ୍ଚ ହୋଇନଥିଲା 100 କୋଟି, ପ୍ରକୃତ ଖର୍ଚ୍ଚ ଜଣାଇଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। February 24, 2020 ଭାରତ ଗସ୍ତରେ ଆସିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସହିତ ତାଙ୍କର ପତ୍ନୀ ମେଲୋନିଆ ଟ୍ରମ୍ପ ଓ ତାଙ୍କ ଝିଅ ଜ୍ୱାଇଁ ମଧ୍ୟ ଆସିଥିଲେ। ପ୍ରଥମେ ସେ ଗୁଜରାଟର ଅହମ୍ମଦାବାଦରେ ପହଞ୍ଚି ସେଠାରେ ଥିବା ସର୍ବବୃହତ୍ କ୍ରିକେଟ୍ ଷ୍ଟାଡିୟମ୍ର ଉଦ୍ଘାଟନ କରିଥିଲେ। ତେବେ ଟ୍ରମ୍ପଙ୍କ ଅହମ୍ମଦାବାଦ ଗସ୍ତ ପାଇଁ ଗୁଜରାଟ ସରକାର 100 କୋଟି ଖର୍ଚ୍ଚ କରିଦେଇଥିବା ନେଇ ବିରୋଧୀ ଦଳ ଦାବି କରୁଥିଲା ବେଳେ ଏବେ ଗୁଜରାଟ ସରକାର ପ୍ରକୃତ ଖର୍ଚ୍ଚ ବିଷୟରେ ଜଣାଇଛନ୍ତି। 100 କୋଟି ନୁହେଁ, ବରଂ ଟ୍ରମ୍ପ ଗସ୍ତ ପାଇଁ ଗୁଜରାଟ ସରକାର 12.5 କୋଟି ଖର୍ଚ୍ଚ କରିଥିଲେ ବୋଲି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଦାବି କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କହିଛନ୍ତି ରାଜ୍ୟ ସରକାର ଟ୍ରମ୍ପ ଗସ୍ତକୁ ଆଖି ଆଗରେ ରଖି ପ୍ରସ୍ତୁତ ପାଇଁ 8 କୋଟି ମଞ୍ଜୁରୀ କରିଥିଲେ। ଖବର ନମ୍ବର 6, ଆମେରିକା ତାଲିବାନ ଚୁକ୍ତି। 14 ମଧ୍ୟରେ ଆଫଗାନର ନାଟୋ ସେନା ଫେରିବେ। ଆମେରିକା ଓ ତାଲିବାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁସାରେ ଆସନ୍ତା 14
ମାସ ମଧ୍ୟରେ ଆମେରିକା ପାକିସ୍ତାନ ଆଫଗାନିସ୍ତାନରୁ ନିଜର ସମସ୍ତ ସୈନ୍ୟ ଅପସାରଣ କରିବ। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 135 ଦିନ ମଧ୍ୟରେ ଆମେରିକା ନିଜର ପ୍ରାୟ 8,600 ସୈନ୍ୟଙ୍କୁ ଅପସାରଣ କରିବ। ତେବେ ଏହି ସୈନ୍ୟ ଅପସାରଣ ତାଲିବାନର ଆଚରଣ ଉପରେ ନିର୍ଭର କରିବ। ଯଦି ଶାନ୍ତି ରକ୍ଷା ପାଇଁ ତାଲିବାନ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରେ ତେବେ ସୈନ୍ୟ ଅପସାରଣ ସମ୍ପର୍କରେ ପୁନଃ ବିଚାର କରାଯିବ। ଖବର ନମ୍ବର 7। ଇମ୍ରାନଙ୍କୁ ଚିଠି ଲେଖି ଧମକାଇଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ପାକିସ୍ତାନରେ ବନ୍ଦ କରିଦେବାକୁ ସେବା। ପୃଥିବୀର ପ୍ରମୁଖ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଗଲ, ଫେସବୁକ୍ ଓ ଟ୍ୱିଟର ସମେତ ଅନ୍ୟ ସଂସ୍ଥା ପାକିସ୍ତାନକୁ ନୂଆ ଇଣ୍ଟରନେଟ୍ ସେନ୍ସରସିପ୍ ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏହି ଆଇନ ଅନୁସାରେ ସେମାନେ ପାକିସ୍ତାନବାସୀଙ୍କୁ ସେବା ଯୋଗାଇବା ସମ୍ଭବ ହେବ ନାହିଁ ବୋଲି ପ୍ରାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଅନ୍ତର୍ଜାତୀୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କାରଣ ନୂଆ ଆଇନର ପ୍ରବଧାନ ଅନୁସାରେ ଗୁଗଲ, ଫେସବୁକ୍ ଓ ଟ୍ୱିଟର ଯଦି ନୂଆ ଆଇନକୁ ମାନି ନ ପାରନ୍ତି ତେବେ ମୋଟା ଅଙ୍କର ଜୋରିମାନା ଦେବାକୁ ହେବ। ଏଥିସହିତ ସେବା ଉପରେ କଟକଣା ବି ଲାଗୁ ହେବାର କିଛି ବ୍ୟବସ୍ଥା ରହିଛି ନୂଆ ଆଇନରେ। ଖବର ନମ୍ବର 8। ଫାଶୀ ଟାଳିବାକୁ ଉଦ୍ୟମ, ନିର୍ଭୟା ଦୋଷୀ ଅକ୍ଷୟ ଠାକୁର ପୁଣି ଥରେ ରାଜକ୍ଷମା ଆବେଦନ କଲା। ଫାଶୀ ଟାଳିବାକୁ ଉଦ୍ୟମ କରି ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ଖୋଲିଲେ ଆଇନଗତ ପେଞ୍ଚ। ଦୋଷୀ ଅକ୍ଷୟ ଠାକୁର ପୁଣି ଥରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରାଜକ୍ଷମା ଆବେଦନ କରିଥିବା ଜଣାଯାଇଛି। ଏହା ପୂର୍ବରୁ ସେ ଫେବୃଆରୀ 1 ଦିନ ରାଜକ୍ଷମା ଆବେଦନ କରିଥିଲେ ଓ ତାପରେ ଖାରଜ ହୋଇଯାଇଥିଲା। ପୂର୍ବରୁ ଦାଖଲ ହୋଇଥିବା ରାଜକ୍ଷମା ଆବେଦନର ସମ୍ପୂର୍ଣ୍ଣ ତଥ୍ୟ ନ ହୋଇଥିବା ଦର୍ଶାଇ ପୁନଃ ଆବେଦନ କରିଛନ୍ତି ଅକ୍ଷୟ ଠାକୁର। 2012 ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅନ୍ୟ ଦୋଷୀ ପବନ କୁମାର ଗୁପ୍ତା ଗତକାଲି ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପେଟିସନ୍ ଦାଖଲ କରିଥିଲେ। 3 ମାର୍ଚ୍ଚରେ ଫାଶୀ ପୂର୍ବରୁ ପବନ ଗୁପ୍ତା ତା'ର ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିଦେବାକୁ ନିବେଦନ କରିଛି। ଆସନ୍ତା ସୋମବାର ଦିନ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ଶୁଣାଣି କରିବେ ବୋଲି ଜଣାପଡ଼ିଛି। ଖବର ନମ୍ବର 9। ଏର୍ଣ୍ଣାକୁଲମ ଡାକ୍ତରଖାନାରେ ମାଲେସିଆ ଫେରନ୍ତା ରୋଗୀଙ୍କର ମୃତ୍ୟୁ, କରୋନା ଭାଇରସ ସଂକ୍ରମଣ ସନ୍ଦେହ। ଶୁକ୍ରବାର ତାମିଲନାଡୁର ଏର୍ଣ୍ଣାକୁଲମ ମେଡିକାଲ କଲେଜ ହସ୍ପିଟାଲରେ ଜଣେ ଯୁବକ ମୃତ୍ୟୁ ହୋଇଛି। ଯୁବକମାନଙ୍କ କରୋନା ଭାଇରସର ଶିକାର ଥିଲେ ବୋଲି ସନ୍ଦେହ କରାଯାଉଛି। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କହିବା ମୁତାବକ ଯୁବକଙ୍କ ପ୍ରଥମ ନମୁନା ପରୀକ୍ଷାର ରିପୋର୍ଟ ନେଗେଟିଭ୍ ଥିଲାବେଳେ ଶନିବାର ତାଙ୍କ ଦ୍ୱିତୀୟ ରିପୋର୍ଟ ଆସିବାର ଥିଲା କିନ୍ତୁ ଏହା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ଏର୍ଣ୍ଣାକୁଲମ ମେଡିକାଲ କଲେଜର ଅଧୀକ୍ଷକ ପିଟର ଭାଇଜାଙ୍କ କହିବା ମୁତାବକ ରୋଗୀର ଫୁସ୍ଫୁସ୍ରେ ନିମୋନିଆ ସଂକ୍ରମଣ ହେବା ସହିତ ସେ ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଥିଲେ। କନ୍ନୁରର ପର୍ଯ୍ୟାୟରେ ରହୁଥିବା ମୃତକ ଜଣକ ଗୁରୁବାର ମଧ୍ୟରାତ୍ରିରେ ମାଲେସିଆରୁ ଆସି ନେଡ଼ୁମାଟ ସେରି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ଖବର ନମ୍ବର 10। ଦୈତ ନଗରୀକୁ ଗଡ଼ିବ ଜନସାଧାରଣ ସ୍ପେଶାଲ ଟ୍ରେନ୍, ରେଳଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଓ କଟକ ମଧ୍ୟରେ 1 ମାର୍ଚ୍ଚରୁ 31 ପର୍ଯ୍ୟନ୍ତ ଜନସାଧାରଣ ସ୍ପେଶାଲ ଟ୍ରେନ୍ ଚଳାଚଳ ହେବା ପାଇଁ ପୂର୍ବତଟ ରେଳବାଇ ନିଷ୍ପତ୍ତି ନେଇଛି। ଏହା ଏବେ ପରୀକ୍ଷାମୂଳକ ଭାବେ ଚଳାଚଳ କରାଯିବ। 08460 ଏହି ନମ୍ବରର ଟ୍ରେନ୍ ଭୁବନେଶ୍ୱର କଟକ ଜନସାଧାରଣ ସ୍ୱତନ୍ତ୍ର ଟ୍ରେନ୍ 1:30 ଭୁବନେଶ୍ୱରରୁ ବାହାରି 2:30 କଟକରେ ବାରଙ୍ଗ ଓ ଗୋପାଳପୁର ବାଲିକୁଦା ଦେଇ ପହଞ୍ଚିବ। ସେହିପରି 08459 କଟକରୁ ଭୁବନେଶ୍ୱର ଜନସାଧାରଣ ସ୍ୱତନ୍ତ୍ର ଟ୍ରେନ୍ ନିର୍ଗୁଣ୍ଡି ଗୁରୁଦିଗଘଟିଆ ରାଧାକିଶୋରପୁର ନରାଜ ମର୍ତ୍ତପୁର ଦେଇ କଟକରେ ଅପରାହ୍ନ 2:30 ବାହାରି 5:20 ଭୁବନେଶ୍ୱର ପହଞ୍ଚିବ। ଖବର ନମ୍ବର 11। ଜନ୍ମଦିନ ପାଳିବା କାଳ ହେଲା, କୋଲାବ ଜଳବନ୍ଦରରେ ବୁଡ଼ି 3 କଲେଜ ଛାତ୍ରଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲାରେ ଆଜି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କୋରାପୁଟ ଜିଲ୍ଲାର କୋଲାବ ଜଳଭଣ୍ଡାରରେ ବୁଡ଼ି 3 କଲେଜ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ କୋରାପୁଟ ସରକାରୀ ମହାବିଦ୍ୟାଳୟର 3 ଛାତ୍ର ଓ 4 ଛାତ୍ରୀ ଜଣେ ବନ୍ଧୁଙ୍କ ଜନ୍ମଦିନ ଭୋଜି କରିବା ପାଇଁ ଯାଇଥିଲେ। ସେମାନେ କୋଲାବ ଡ୍ୟାମ୍କୁ ବୁଲିବାକୁ ଯିବା ସହ 3 ଗାଧୋଇବାକୁ ବାହାରିଥିଲେ। ଏହି ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସେଠାରେ 7 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3 ଛାତ୍ର କୋଲାବ ନଦୀରେ ସ୍ନାନ କରିବାକୁ ଯାଇଥିଲେ। ଗାଧୋଇବା ସମୟରେ ଉକ୍ତ 3 ଛାତ୍ର ପାଣିରେ ବୁଡ଼ିଯାଇଥିଲେ। ସେମାନଙ୍କୁ ଗୋଡ଼ ଖସିଯିବାରୁ ଏଭଳି ଘଟିଥିବା କୁହାଯାଇଛି। ସେଠାରେ ଉପସ୍ଥିତ ଥିବା ଛାତ୍ରୀମାନେ 3 ଛାତ୍ର ପାଣିରେ ବୁଡ଼ି ଯାଉଥିବାର ଦେଖି ଚିତ୍କାର କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକେ 3 ଛାତ୍ରଙ୍କୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଖବର ନମ୍ବର 12। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କଲେ କେନ୍ଦ୍ରୀୟ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ସୁରନ୍ଦୀ ଓ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ଏହାଛଡ଼ା ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ କଳାହାଣ୍ଡି, ଲୋକସଭା ସାଂସଦ
ବସନ୍ତ ପଣ୍ଡା, ବିରୋଧୀ ଦଳର ନେତା ପ୍ରଦୀପ ନାୟକ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର ବି ଶ୍ରୀ ଶାହାଙ୍କ ସହିତ ଶ୍ରୀମନ୍ଦିରକୁ ଯାଇଥିଲେ। ସେ ପ୍ରାୟ 15 ମିନିଟ୍ ଯାଏ ମନ୍ଦିର ପରିସରରେ ରହିଥିବା ଜଣାପଡ଼ିଛି। ଶାହାଙ୍କ ଗ୍ରସ୍ତ ସମୟରେ ଲିଙ୍ଗରାଜ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରମନ୍ତ୍ରୀ ମନ୍ଦିରରେ ପହଞ୍ଚିବା ପରେ ମନ୍ଦିର ପ୍ରଶାସନ ତରଫରୁ ଖଣ୍ଡୁଆପାଟ ମଧ୍ୟ ପ୍ରଦାନ କରାଯାଇଛି। ଖବର ନମ୍ବର 13, ରୋଗୀ ସେବା କ୍ଷେତ୍ରରେ ଘରୋଇ ଉଦ୍ୟୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅମିତ ଶାହା, ଦେଶରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ସରକାରୀ ଭିତ୍ତିଭୂମି ପର୍ଯ୍ୟାୟ ନୁହେଁ, ଏ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକାଲ ହସ୍ପିଟାଲର ଲୋକାର୍ପଣ ଅବସରରେ ଉପରୋକ୍ତ ମତ ପ୍ରକାଶ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଗୃହମନ୍ତ୍ରୀ ସାସିମ୍ ଅଲ୍ଟିମେଟ୍ ମେଡିକାଲ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଏ ଅବସରରେ ସେ ସମ୍ ଅଲ୍ଟିମେଟ୍ ମେଡିକାଲର ପ୍ରତିଷ୍ଠା ଉଦ୍ୟମକୁ ପ୍ରଶଂସା କରିବା ସହିତ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ସରକାରୀ ମେଡିକାଲ କଲେଜ ରୋଗୀ ସେବା ପାଇଁ ଯଥେଷ୍ଟ ନୁହେଁ, ଏ କ୍ଷେତ୍ରରେ ଘରୋଇ ଉଦ୍ୟୋଗଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ସମ୍ ଅଲ୍ଟିମେଟ୍ ମେଡିକାଲ ରାଜ୍ୟସଭାବାସୀଙ୍କୁ ଉତ୍ତମ ସେବା ଯୋଗାଇବ ବୋଲି ଅମିତ ଶାହା ଆଶା ପ୍ରକାଶ କରିଛନ୍ତି। ଖବର ନମ୍ବର 14, ପ୍ରସବ ପୀଡ଼ା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଡାକ୍ତର। 15:35 ସାଧାରଣ ପ୍ରସବରେ 6 ଶିଶୁଙ୍କୁ ଜନ୍ମ ଦେଲେ ମହିଳା। ମଧ୍ୟପ୍ରଦେଶର ସୋୟାପୁର ଜିଲ୍ଲା ହସ୍ପିଟାଲରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ପ୍ରସୂତି 6 ଶିଶୁକୁ ଜନ୍ମ ଦେଇଛନ୍ତି। ଶିଶୁଙ୍କ ଜନ୍ମ ନିଶ୍ଚିତ ହୋଇଥିବା ତାରିଖ ପୂର୍ବରୁ ହୋଇଯାଇଥିବାରୁ ନବଜାତଙ୍କ ଶରୀରର ଅବସ୍ଥା ସେତେଟା ଠିକ୍ ନାହିଁ। ଏହି କାରଣରୁ ଜନ୍ମ ହେବା ପରେ 2 ନବଜାତ ଶିଶୁ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ପକ୍ଷରୁ ପ୍ରକାଶ। ଅନ୍ୟ 4 ନବଜାତ ଡାକ୍ତରଙ୍କ ନିରୀକ୍ଷଣରେ NNCU ରଖାଯାଇଛନ୍ତି। ବଡ଼ୋଦାରେ ରହୁଥିବା ବିନୋଦ ମାଣିଙ୍କ ଏହା ପ୍ରଥମ ପ୍ରସବ ଥିଲା। ଶନିବାର ପ୍ରସବ ପୀଡ଼ା ହେବାରୁ ତାଙ୍କୁ ବଡ଼ୋଦା ହସ୍ପିଟାଲକୁ ସୋୟାପୁରକୁ ସ୍ଥାନାନ୍ତରିତ କରାଗଲା। ମହିଳା 7 ଅନ୍ତସ୍ଥିତ ଥିଲାବେଳେ ତାଙ୍କ ପ୍ରସବ ପୀଡ଼ା ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ। ମହିଳାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ସୋନୋଗ୍ରାଫି କରିବା ପାଇଁ ତାଙ୍କ ଗର୍ଭରେ 1 କି 2 ନୁହେଁ, ଏକାଥରକେ 6 ସନ୍ତାନ ଥିବା ଜଣାପଡ଼ିଛି। ନ୍ୟୁଜ୍ ନମ୍ବର 15, ଖେଲୋ ଇଣ୍ଡିଆ 100 ମିଟର ଦୂତୀଙ୍କୁ ସ୍ୱର୍ଣ୍ଣ ପଦକ, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓ କଟକରେ ଅନୁଷ୍ଠିତ ହେଉଥିବା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶାର ଦୌଡ଼ରାଣୀ ଦୂତୀଚାନ୍ଦ ସ୍ୱର୍ଣ୍ଣ ଜିତିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅଂଶଗ୍ରହଣ କରିଥିବା ଦୂତୀ 100 ମିଟର ବର୍ଗରେ ପ୍ରଥମ ହୋଇ ଏହି ସଫଳତା ହାସଲ କରିଛନ୍ତି। ସେ ମାତ୍ର 11.49 ସେକେଣ୍ଡରେ ଏହି ଦୂରତ୍ୱ ଅତିକ୍ରମ କରି ପ୍ରଥମେ ନୂଆ ବିଶ୍ୱବିଦ୍ୟାଳୟ ସ୍ତରୀୟ ରେକର୍ଡ ହାସଲ କରିଛନ୍ତି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂତୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଇଟା ଥିଲା ଆଜିର ଖବର। ଏମିତି ସବୁଦିନ ଖବର ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।